ମାନେ ଆଜି ତୁମେ ମାନେ ସବୁ ଗୋଟେ ଗୋଟେ ପକ୍ଷୀର ନାମ କହିବ। ରୀତିକା ଗୋଟେ ପକ୍ଷୀର ନାମ କହିଲ। କୁହ। କାଉ। ସୁନା ପିଲା, ଗୁଡ୍ ଗାର୍ଲ। ଗୋଟେ ପକ୍ଷୀର ନାମ କହିଲ। ପାରା। ସୁନା ପିଲା। ତାପରେ ପ୍ରଭୁ ଗୋଟେ ପକ୍ଷୀର ନାମ କହିଲ। ଚିଲ। ସୁନା ପିଲା। ଶୁଭମ ଗୋଟେ ପକ୍ଷୀର ନାମ କହିଲ। ପେଚା। ସୁନା ପିଲା। ବୈଭବ ଗୋଟେ ପକ୍ଷୀର ନାମ କହିଲ। ଶୁଆ। ସୁନା ପିଲା। ପ୍ରଭାତ ଗୋଟେ ପକ୍ଷୀର ନାମ କହିଲ। ଶାଗୁଣା। ଗୁଡ୍ ବୟ ଆଉ ଗୁଡ୍ ବୟ। ଝିଅ ଗୋଟେ ପକ୍ଷୀର ନାମ କହିଲ। ବଗ। ସୁନା ପିଲା। ବିଷ୍ଣୁପ୍ରିୟା ଗୋଟେ ପକ୍ଷୀର ନାମ କହିଲ। ସୁନା ପିଲା। ପାଣିକୁଆ। ସୁନା ପିଲା। ଗେହ୍ଲୁଆ ଗୋଟେ ପକ୍ଷୀର ନାମ କହିଲ। କୋଇଲି। ସୁନା ପିଲା। ରୂପା ଗୋଟେ ପକ୍ଷୀର ନାମ କହିଲ। ବଣି ଚଢ଼େଇ। ସୁନା ପିଲା। ଜୟଶ୍ରୀ ଗୋଟେ ପକ୍ଷୀର ନାମ କହିଲ। ମୟୂର। ସୁନା ପିଲା। ଗୁନୁ ଗୋଟେ ପକ୍ଷୀର ନାମ କହିଲ। ହଳଦୀ ବସନ୍ତ। ସୁନା ପିଲା। ଜ୍ୟୋତିର୍ମୟୀ ଗୋଟେ ପକ୍ଷୀର ନାମ କହିଲ। କ'ଣ କୁହ। ବତକ। ସୁନା ପିଲା। ସାଇ ଗୋଟେ ପକ୍ଷୀର ନାମ କହିଲ। କୁହ। ବାଦୁଡ଼ି। ସୁନା ପିଲା। ରୂପା କୁହ ଗୋଟେ ପକ୍ଷୀର ନାଁ। ଘର ଚଟିଆ। ସୁନା ପିଲା। ଚିକୁ ଗୋଟେ ପକ୍ଷୀର ନାମ କୁହ। କାଠଣା ଚଢ଼େଇ ନା। ଅର୍ଚିତା ଗୋଟେ ପକ୍ଷୀର ନାମ କହିଲ। ମାଛରଙ୍କା। ସୁନା ପିଲା। ପୁଅ ଗୋଟେ ପକ୍ଷୀର ନାମ କହିଲୁ। ଯୋଉ ବାଟେ କହ। ଓଟ ପକ୍ଷୀ। ସୁନା ପିଲା। ଆଇସୁ ଗୋଟେ ପକ୍ଷୀର ନାମ କହିଲ। ବାୟା ଚଢ଼େଇ। ସୁନା।